ଘରଟେ ନାଇଥିବାରନୁ ସ୍କୁଲ ଘରେ ରହୁଛନ୍ ବୁଢ଼ାବୁଢ଼ୀ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ବାରକୋଟ ଗାଁର ଲାଲମନ ଲୋହାର ଆର୍ ତାଙ୍କ ସ୍ତ୍ରୀ ପଦ୍ମିନୀ ଲୋହାର ଘର ଭାଙ୍ଗିଯିବାରନୁ ଏନ୍ତା ସ୍କୁଲ ଘରେ ରହୁଛନ୍। ବାର ବାର ଅଭିଯୋଗ କଲେ ଭିଲ ପ୍ରଶାସନ ନାଇ ଶୁଣବାରନୁ ସେ ସେନ୍ତା ଦୁଃଖେ କଷ୍ଟେ ଦୁଇ ବୁଢ଼ାବୁଢ଼ୀ ଚଲୁଥିବାର କହିଛନ୍। ଦୁଇ ମାସ ଆଗନୁ ଜୋର ବର୍ଷାନେ ତାଙ୍କର ମାଇଟ ଘର ଭାଙ୍ଗି ଯାଇଛେ। ଏଥିଲାଗି ସରକାରୀ ଯୋଜନାରେ ଘରଟେ ଲାଗି ଦାବି କରିଛନ୍। ସରକାରଙ୍କ ତରଫରୁ 10 କେଜି ଚାଉଲ ଯାହା ମିଳୁଛେ ସେଥି ଦୁଇ ବୁଢ଼ାବୁଢ଼ୀ ଚଲୁଛନ୍। ଆର ଆଡ଼େ କୋମନା ବିଡ଼ିଓ କହିଛନ୍ ଜଲ୍ଦି ସରକାରୀ ଯୋଜନା ହିସାବରେ ତାହାକୁ ସହାୟତା ଦିଆଯିବା। ମୁଇଁ ଘର କାଜେ କହିଲି ଆଜ୍ଞା, କେହିନୁ ଗୋଟେ ନି ଶୁଣିଲେ ଆଜ୍ଞା, କଲେକ୍ଟରକେ ଛେକିଲି ଆଜ୍ଞା, ଇଟା ସରପଞ୍ଚକେ କହିଲି ଆଜ୍ଞା, ଆର୍ ଗାଁ ଝାଙ୍କର ମାତରକେ କହିଲେ କହିଲି ଆଜ୍ଞା, ମୋର ଘର ନି ଦେଲା, ମୋର ଘର ଭାଙ୍ଗିଗଲା। ମୁଇଁ ଶୁଇଥିନି ଦୁଇ ଜଣ ଆରୁ ସ୍କୁଲରେ ପିଲାମାନେ ଉଠିଲେ ଆରୁ ଆନିଦେଲେ ଆଜ୍ଞା, ମୁଇଁ ଘରେ ଆସିଛେଁ ଯେ 2 ମାସ ପରେ ହେଇଗଲା ନା, ଏଇଟା ମୁଇଁ ଅଛି ଆଜ୍ଞା। ମଝିରେ ବର୍ଷା ହେଲା ପାଖାପାଖି ଆମର 134 ମିଲିମିଟର ରେକର୍ଡ କରାଯାଇଥିଲା। ସେ ଅନୁସାରେ ତାଙ୍କର ଯେହେତୁ ପୁରୁଣା ଘର ଥିଲା ଭାଙ୍ଗି ଯାଇଥିଲା, ସେମିତି ଇମିଡ଼ିଏଟ୍ ସେଲ୍ଟର ପାଇଁ ତାଙ୍କୁ ସ୍କୁଲରେ ରଖାହେଇଛି। ଏ ସମ୍ପର୍କରେ ସ୍ଥାନୀୟ ତହସିଲଦାରଙ୍କର ନଜରକୁ ମଧ୍ୟ ମୁଁ ଜଣାଇଛି, ଆଉ ଆମ ତରଫରୁ କେମିତି ତାଙ୍କୁ PMY ଘର ଯୋଗାଇ ଦିଆଯିବ ସେ ଅନୁସାରେ ମୁଁ ପ୍ରଚେଷ୍ଟା ଜାରି ରଖିଛି।